ବିନା ମାଟିରେ ଚାଷ, ଏହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସତ। ସାଧାରଣତଃ ଗଛଟିଏ ବଞ୍ଚିବାକୁ ମାଟି, ପାଣି ଏବଂ ସୂର୍ଯ୍ୟାଲୋକ ଆବଶ୍ୟକ କରିଥାଏ। ଏଥିମଧ୍ୟରୁ ଗୋଟିଏ ବି ବାଦ୍ ଦେଲେ ଗଛଟିଏ ବଞ୍ଚିବା ସମ୍ଭବ ହୋଇନଥାଏ। କିନ୍ତୁ ଆଜିର ଏ ବିଜ୍ଞାନ ଯୁଗରେ ଆଧୁନିକ କୃଷି ପଦ୍ଧତି ଦ୍ୱାରା ବିନା ମାଟିର ବ୍ୟବହାରରେ କୃଷିକାର୍ଯ୍ୟ ସମ୍ଭବ ହୋଇପାରିଛି। ଏହି ପ୍ରକାର କୃଷି ପଦ୍ଧତିକୁ ହାଇଡ୍ରୋପୋନିକ୍ସ କୁହାଯାଏ। ଏହା ଏମିତି ଏକ ଚାଷ କୌଶଳ ଯାହା ଅତ୍ୟଧିକ ବର୍ଷା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟକୁ ଦୃଢ଼ତାର ସହିତ ସାମ୍ନା କରିପାରେ। ବର୍ତ୍ତମାନ ସୁଦ୍ଧା 7ଟି ଭିନ୍ନ ଭିନ୍ନ କୌଶଳ ଅବଲମ୍ବନ କରି ଏହି ମୃତ୍ତିକା ବିହୀନ କୃଷି କରାଯାଇପାରୁଛି, ଯଥା ଡିପ୍ ୱାଟର କଲଚର ହାଇଡ୍ରୋପୋନିକ୍ସ, ଏରୋପୋନିକ୍ସ, ୱିକ୍ ହାଇଡ୍ରୋପୋନିକ୍ସ ସିଷ୍ଟମ, ନ୍ୟୁଟ୍ରିଏଣ୍ଟ ଫିଲ୍ମ ଟେକ୍ନିକ୍ ସିଷ୍ଟମ, ଇବିବି ଆଣ୍ଡ ଫ୍ଲୋ ସିଷ୍ଟମ, ଡ୍ରିପ୍ ସିଷ୍ଟମ, ଫର୍ଟିଗେସନ ସିଷ୍ଟମ। ଏହିସବୁ ପଦ୍ଧତି ମାଧ୍ୟମରେ କମ୍ ଜମିରେ ବେଶୀ ଉତ୍ପାଦନ ଏବଂ ଉତ୍ପାଦିତ ଫସଲ ଗୁଣ, ମାନ, ପ୍ରାକୃତିକ ରଙ୍ଗ ଏବଂ ସ୍ୱାଦ ସହିତ ଅତ୍ୟନ୍ତ ପୁଷ୍ଟିକର ହେବା ସହିତ ସବୁ ଋତୁରେ ଚାଷ ଓ ରୋଗ ପୋକର ଭୟ ଚାଷକୁ ପ୍ରଭାବିତ କରିପାରେ ନାହିଁ, ଯାହା ପାରମ୍ପରିକ ପଦ୍ଧତିର ଖର୍ଚ୍ଚଠାରୁ ଅଧିକ ହେଲେ ମଧ୍ୟ ଏଥିରେ ସଫଳତା ଲୁଚି ରହିଥାଏ। କାରଣ ଏଗ୍ରିକଲଚରରେ ଆପଣ ଯଦି ନୂଆ ନୂଆ ଟେକ୍ନୋଲୋଜିକି ନେଇକି ଆପଣ ଚାଷ କରିବେ ତାହେଲେ ଭଲ ମଧ୍ୟ ଇନକମ୍ ହେବ। ଆଉ ହାଇଡ୍ରୋପୋନିକ୍ ସିଷ୍ଟମରେ ଏଥିରେ କମ୍ ମାନେ ମେହନତ କମ୍ ଲାଗୁଛି ବା ପରିଶ୍ରମ କମ୍, ଆଉ ଆରାମସେ କରିପାରିବେ। ଆଉ ଏଠାରେ କଲେ କଣ ନା ସବୁ ଋତୁରେ ଆପଣ ପ୍ରଡକ୍ସନ କରିପାରିବେ। ସାଧାରଣତଃ ମାଟିରେ ଗଛର ମୂଳଚେର ଅଧିକ ଲମ୍ବ ହେତୁ ଗଛର ଶକ୍ତି ବିଶେଷ ଭାବରେ ମୂଳଚେରରେ ଅଧିକ ବିନିଯୋଗ ହୋଇଥାଏ। କିନ୍ତୁ ହାଇଡ୍ରୋପୋନିକ୍ସ ପଦ୍ଧତିରେ ମୂଳଚେର ଛୋଟ ହେତୁ ଗଛର ପତ୍ର ଏବଂ କାଣ୍ଡରେ ଶକ୍ତି ଯୋଗ ହେବା ଦ୍ୱାରା ଗଛ ଶୀଘ୍ର ବଢ଼ିବା ସହିତ ହୃଷ୍ଟପୃଷ୍ଟ ମଧ୍ୟ ହୋଇଥାଏ। ହାଇଡ୍ରୋପୋନିକ୍ସ ପଦ୍ଧତିରେ ମୃତ୍ତିକାକୁ ବ୍ୟବହାର ନ କରି କେବଳ ନ୍ୟୁଟ୍ରିଏଣ୍ଟ ସଲ୍ୟୁସନ ବା ଖାଦ୍ୟସାରକୁ ବ୍ୟବହାର କରାଯାଇଥାଏ। ଏହାର ଉପକାରିତା ଦୃଷ୍ଟିରୁ 90% କମ୍ ଜଳ ଉପଯୋଗ ହୋଇଥାଏ ଏବଂ ଅମଳ 3ରୁ 10 ଗୁଣ ପର୍ଯ୍ୟନ୍ତ ବଢ଼ିଥାଏ। ଖାଦ୍ୟସାର ପ୍ରଦାନର 100% ନିୟନ୍ତ୍ରିତ ହେବା ସହିତ ଅମଳ ମଧ୍ୟ ସହଜ ହୋଇଥାଏ। ତତ୍ସହିତ ଏଥିରେ ହଳ କିମ୍ବା ଘାସ ବଛାର ଆବଶ୍ୟକତା ପଡ଼େନି ଏବଂ ବର୍ଷ ସାରା ଚାଷ ହୋଇପାରେ। ଛାତ ଉପରେ କିମ୍ବା ଚାଷ ଅନୁପଯୋଗୀ ଜମି ବା ପତିତ ଜମିରେ ପଲି ହାଉସ ବା ଗ୍ରୀନ୍ ହାଉସ କରି ଏହି ହାଇଡ୍ରୋପୋନିକ୍ସ ପଦ୍ଧତି ଦ୍ୱାରା ଚାଷ କରିହୁଏ, ଯାହାଦ୍ୱାରା ଉର୍ବର ଜମିର ଆବଶ୍ୟକତାକୁ ଏଡ଼େଇ ଦିଆଯାଇପାରେ। ହାଇଡ୍ରୋପୋନିକ୍ସର ନ୍ୟୁଟ୍ରିଏଣ୍ଟ ଫିଲ୍ମ ଟେକ୍ନିକ୍ ପଦ୍ଧତି ଚାଷ ପାଇଁ ପିଭିସି ପାଇପ୍ର ଆବଶ୍ୟକତା ପଡ଼ିଥାଏ। 4 mm ର ପିଭିସି ପାଇପ୍ ଏହି ଚାଷ ପାଇଁ ଉପଯୁକ୍ତ। ଏହାର ସ୍ଥାପନ ପାଇଁ ପ୍ରଥମେ ପିଭିସି ପାଇପ୍କୁ ସମାନ ଲମ୍ବର କାଟିବା ପରେ ସେଥିରେ ସମାନ ଦୂରତାରେ ଛିଦ୍ରମାନ କରାଯାଏ। ଜମି କିମ୍ବା ଛାତ ଉପରେ ନିର୍ଦ୍ଦିଷ୍ଟ ଉଚ୍ଚତାର ଏକ ପ୍ଲାଟଫର୍ମ ବା ମଞ୍ଚ କରାଯାଇ ପାଇପ୍ ଗୁଡ଼ିକୁ କନେକ୍ଟର ବା ସଂଯୋଜକ ଦ୍ୱାରା ଅଠା ଦେଇ ସଂଯୋଗ କରି ପ୍ଲାଟଫର୍ମ ଉପରେ ସ୍ଥାପନ କରାଯାଇଥାଏ। ଏହି ଚାଷ ପାଇଁ ଗୋଟିଏ ଛୋଟ ପାଣି ଟାଙ୍କିର ବ୍ୟବହାର ଜରୁରୀ ଅଟେ। ଟାଙ୍କିରେ ଥିବା ନ୍ୟୁଟ୍ରିଏଣ୍ଟ ୱାଟର ବା ଖାଦ୍ୟସାର ଯୁକ୍ତ ଜଳକୁ ପମ୍ପ ଦ୍ୱାରା ପାଇପ୍ ଭିତରକୁ ଛଡ଼ାଯାଇଥାଏ। ପାଣି ପିଭିସି ପାଇପ୍ ମଧ୍ୟରେ ପ୍ରବାହିତ ହୋଇ ପୁଣି ଥରେ ମୁଖ୍ୟ ଟାଙ୍କିକୁ ଫେରିଆସେ, ଯାହାଦ୍ୱାରା ଜଳ ସଂରକ୍ଷଣ ହେବା ସହିତ ଜଳାଭାବକୁ ଏଡ଼େଇ ଦିଆଯାଇ ହୁଏ। ଚାରା ଉତ୍ପାଦନ ପାଇଁ ପ୍ରଥମେ 1 ଭାଗ ପାରଲାଇଟ୍ ଓ 3 ଭାଗ କୋକୋପିଟ୍ ମିଶ୍ରଣକୁ ଟ୍ରେରେ ଭର୍ତ୍ତି କରି ସେଥିରେ ମଞ୍ଜି ବୁଣାଯାଏ। ଚାରା ଗଛର ବୃଦ୍ଧି ଘଟିଲେ ତାକୁ କପ୍ ରୂପକ ପାତ୍ରର ତଳପଟେ ସଳିତା ଦେଇ ଚାରା ରୋପଣ କରାଯାଏ। ତତ୍ପରେ ଏହାକୁ ପିଭିସି ପାଇପ୍ର ରନ୍ଧ୍ରରେ ଭର୍ତ୍ତି କରାଯାଏ। ଏହି ସଳିତା ପିଭିସି ପାଇପ୍ ମଧ୍ୟ ଦେଇ ଗତି କରୁଥିବା ଦ୍ରବଣକୁ ଚାରା ଗଛ ଗ୍ରହଣ କରିବାର ଏକ ମାଧ୍ୟମ ହୋଇଥାଏ। ପରେ ଚାରାଗୁଡ଼ିକରୁ ଚେର ବାହାରି ଖାଦ୍ୟସାର ଯୁକ୍ତ ଜଳରୁ ଖାଦ୍ୟ ଗ୍ରହଣ କରି ଗଛଟି ହୃଷ୍ଟପୃଷ୍ଟ ହୋଇ ପଡ଼ିଥାଏ। ଏହି ଖାଦ୍ୟସାର ଯୁକ୍ତ ପାଣି ପ୍ରତି 7 ଦିନରେ ଥରେ ବଦଳାଇବାକୁ ପଡ଼ିଥାଏ। ଏହି ପଦ୍ଧତିରେ ବାଇଗଣ, ଟମାଟୋ, କ୍ୟାପ୍ସିକମ୍, ଶାଗ ଇତ୍ୟାଦି ଚାଷ ଭଲ ହୋଇଥାଏ। ସେହିଭଳି ଫର୍ଟିଗେସନ ସିଷ୍ଟମରେ ପତିତ ଜମିରେ କିମ୍ବା ଛାତ ଉପରେ ମଞ୍ଚା କରି ପଲି ବ୍ୟାଗ୍ ବା ଗ୍ରୋ ବ୍ୟାଗ୍ରେ ପାରାଲାଇଟ୍ ଏବଂ କୋକୋପିଟ୍ର ମିଶ୍ରଣକୁ ବ୍ୟବହାର କରି ଚାରା ରୋପଣ କରାଯାଏ। ଲଟା ଜାତୀୟ ପନିପରିବା ଯଥା କଲରା, କାକୁଡି, ଲାଉ ଇତ୍ୟାଦି ଚାଷ ଏହି ପଦ୍ଧତିରେ କରାଯାଇଥାଏ। ଫର୍ଟିଗେସନ ସିଷ୍ଟମର ଚାଷ ଉପକୂଳ ଅଞ୍ଚଳ, ବନ୍ୟାଞ୍ଚଳ, ପଥୁରିଆ ଜମିରେ ମଧ୍ୟ କରିହୁଏ। ଏହି ପଦ୍ଧତିର ଚାଷ ପାଇଁ ଡ୍ରିପ୍ ଇରିଗେସନ ବା ବୁନ୍ଦା ଜଳସେଚନର ଆବଶ୍ୟକତା ରହିଥାଏ। ଏହି ଚାଷ କୌଶଳରେ ପଲିବ୍ୟାଗ୍ ବା ଗ୍ରୋ ବ୍ୟାଗ୍କୁ ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରେ ଜିଆଇ ତାର ଦ୍ୱାରା ବାନ୍ଧି ଦିଆଯାଇଥାଏ ବା ମଞ୍ଚାରେ ରଖି ଦିଆଯାଏ ଏବଂ ପ୍ରତିଟି ବ୍ୟାଗ୍କୁ ବୁନ୍ଦା ଜଳସେଚନ ପାଇପ୍ ସଂଯୋଗ କରାଯାଇଥାଏ।
समय अपेक्षा प्रोडक्शन भी मते भल होची आ सब समय रे प्रोडक्शन भी बाहि पाची न्यू जनरेशन पे एटा नुआ प्लान खाद्य सार युक्त पानी सूर्यालोक एवं उचित परिवेश गछर वृद्धि रे सहायक हेबा सहित अमल ମଧ୍ୟ अधिक रहिଥାଏ। बन्या भଳି प्राकृतिक विपर्यय एहार कौनसी क्षति करिपारे नाही। हाइड्रोपोनिक्स पद्धति चाषरे परिश्रम कम एवं उत्तम गुणमानर चाष एवं अधिक पुष्टिकर युक्त पनिपरिबा उत्पादन होई पारुछि, जहार चाहिदा बजार रे अधिक। आजिर युव समाज पारंपरिक चाषर विमुख हेउथला बेले हाइड्रोपोनिक्स चाष सेमानकु आकृष्ट करिछि।